ବେଳେବେଳେ ପରୀକ୍ଷାରେ ଏମିତି କିଛି ପ୍ରଶ୍ନ ସହଜିଆ ପ୍ରଶ୍ନ ଭଳି ଲାଗେ, କିନ୍ତୁ ତାର ଉତ୍ତରକୁ ଆମେ ଭୁଲ କରିକି ଆସନ୍ତି। ସେମିତି ଗୋଟେ ପ୍ରଶ୍ନ ରହିଛି। କ'ଣ ରହିଛି ପ୍ରଶ୍ନ ଦେଖ। 7 ମାସ ଏବଂ 7 ବର୍ଷ ମଧ୍ୟରେ ଅନୁପାତ କେତେ? ସାଧାରଣ ଭାବରେ କ'ଣ କରିବା ଆମେ? ଆମେ କରିଦେବା 7 ମାସ 7 ବର୍ଷ, ତେଣୁ ଅନୁପାତ ହେଲା 1:1। ଏମିତି ବେଳେବେଳେ ଆମେ ଭୁଲ କରିଦିଅନ୍ତି, କିନ୍ତୁ ସେୟା ତାର ଉତ୍ତର ନୁହେଁ। ତେବେ କ'ଣ କରିବା? ଇଏ ଦିଆଯାଇଛି 7 ମାସ, ଇଏ ଦିଆଯାଇଛି 7 ବର୍ଷ। ତାର ଅନୁପାତ କେମିତି ବାହାର କରିବା? ଯେତେବେଳେ ଆମେ ଅନୁପାତ ବାହାର କରିବା, ଦୁଇଟି ଯାକ ଏକକ ସମାନ ହେବା ଦରକାର, ହଁ ନା ନାହିଁ? ତେବେ ଏଇ 7 ମାସ ଯେହେତୁ ଏଠି ଅଛି ଏବଂ ଇଏ 7 ବର୍ଷ ଅଛି, ୟାକୁ ଆମେ ମାସରେ ପରିଣତ କରିବାକୁ ପଡ଼ିବ, ହଁ ନା ନାହିଁ? ତେବେ ୟାକୁ ଆମେ ଲେଖିବା କ'ଣ? ଇଏ ହେଲା 7 ମାସ, ତେଣୁ ଏଠି ଲେଖିଦେଲେ 7। ବୁଝିହେଲା ନା ନାହିଁ? ଏବଂ 7 ବର୍ଷକୁ ଆମକୁ ମାସରେ ପରିଣତ କରିବାକୁ ପଡ଼ିବ। ଏକ ବର୍ଷ ତ ଆମେ ଜାଣିଛନ୍ତି 12 ମାସ। ତେବେ 7 ବର୍ଷ ହେଲେ କେତେ ହବ? 12 ସତା 84 ମାସ ବୋଲି ଆମେ କହିବା, ହଁ ନା ନାହିଁ? ତେବେ ପାଇଲେ କ'ଣ? 7:84। ବୁଝିହେଲା ନା ନାହିଁ? ତେବେ ଦୁଇଟି ଯାକ ସଂଖ୍ୟା ନିଶ୍ଚିତ ଭାବରେ 7ରେ କଟିବେ। 7ରେ କଟିଲେ 7 କେ 7, 7ରେ କଟିଲେ 12 ସତା 84। ତେବେ ସେମାନଙ୍କର ଅନୁପାତ କେତେ ହେଲା? 1:12, ହଁ ନା ନାହିଁ? ଅପସନ୍ ଏ ହେଉଛି ତାର ସଠିକ ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବା ଏବଂ ସବସ୍କ୍ରାଇବ୍ ମଧ୍ୟ କରିବା। Thanks for watching.